ବଢୁଛି ଶୁଭଲକ୍ଷ୍ମୀ ମୃତ୍ୟୁ ସସ୍ପେନ୍ସ। ସାମ୍ନାକୁ ଆସିଲେ ସମ୍ପର୍କୀୟ ଅଙ୍କଲ। ଶୁଭଲକ୍ଷ୍ମୀ ମୃତ୍ୟୁ ସସ୍ପେନ୍ସ ନେଇ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦୀପାଳି ହୋଟେଲର 205 ନମ୍ବର ରୁମ୍ରେ ମୃତ୍ୟୁ ପୂର୍ବରୁ କ'ଣ ହୋଇଥିଲା ସେ ନେଇ ପୋଲିସ ଛାନଭିନ୍ ଜାରି ରଖିଥିବା ବେଳେ ଏବେ ସାମ୍ନାକୁ ଆସିଛନ୍ତି ସମ୍ପର୍କୀୟ ଅଙ୍କଲ। ସେ କହିଛନ୍ତି, ଶୁଭଲକ୍ଷ୍ମୀଙ୍କୁ କାମର ଆବଶ୍ୟକତା ଥିଲା, କିନ୍ତୁ ନାବାଳିକା ଥିବାରୁ ତାଙ୍କୁ କେହି କାମ ଦେଇନଥିଲେ। ପରେ ସେ ତାଙ୍କ ପାଇଁ କାମ ଯୋଗାଡ଼ କରିଥିଲେ। ସମ୍ପର୍କୀୟ ଅଙ୍କଲ ଆହୁରି ସଫେଇ ଦେଇଛନ୍ତି, 3 ମାସ ହେଲା ଶୁଭଲକ୍ଷ୍ମୀ ତାଙ୍କ ପାଖରେ ରହୁନଥିଲେ। ତାଙ୍କ ଭିଡିଓ ରଖି ବ୍ଲାକମେଲ କରିବା କଥାକୁ ସେ ଅସ୍ୱୀକାର କରିଛନ୍ତି। ମୋର ଆକ୍ଚୁଆଲି ମୋର ଡ୍ୟାନ୍ସ ବାରରେ କାମ, ବୁଝିପାରୁଛନ୍ତି ତ? ମୋର ଯେହେତୁ ବାରରେ ମୋର ସବୁ କିଛି ଚିହ୍ନା ପରିଚୟ ଅଛି, ତ ମୁଁ ତାକୁ, ସେ ମତେ କହିଲା କି ତମେ ବାରରେ ନହେଲେ କିଛି ମ୍ୟାନେଜର ହଉ କିମ୍ବା କିଛି ପୋଷ୍ଟ ହଉ, ମତେ କାମରେ ଲଗେଇ ଦିଅନ୍ତୁ। ତାକୁ ମୁଁ ଏମିତିକି ଷ୍ଟେଜ ପ୍ୟାକେଜ ପ୍ରୋଗ୍ରାମରେ ବି ତାକୁ ଗୋଟେ ଦିଥର କାମ କରିଛି। ଯେହେତୁ ବାରରେ ଗୋଟେ ଦିଥର ନେଇଥିଲି, ତ ବାର ବାଲା ମନା କରିଦେଲେ, ଯେହେତୁ ତାର 18 ବର୍ଷ, ମାନେ 18 ବର୍ଷ ହେଇନଥିଲା। ତ ଦି ତିନି ଥର ଯାଇଛି, ତ ସେଟା ତାଙ୍କେ ବାରର ଗୋଟେ ରୁଲ ରେଗୁଲେସନ ଥାଏ, ଆଧାର କାର୍ଡ ଯେତେବେଳେ ଦିଆ ହୁଏ, ତ ସେ ତାଙ୍କେ ମନା କରିଦେଲେ। ତ ସେ ଘରେ ଆସିକି ରହୁଥିଲା। ଏମିତି ବେଳେ ବେଳେ ତା ସାଙ୍ଗସାଥି ବିଷୟରେ, ଚିହ୍ନା ପରିଚୟ ଭିତରେ କେବେ କେବେ ଯାଏ। ପ୍ରଶ୍ନ ଉଠୁଛି, ଯଦି ସବୁ ଠିକଠାକ୍ ଥିଲା ତାହେଲେ ଶୁଭଲକ୍ଷ୍ମୀ କାହିଁକି ଆତ୍ମହତ୍ୟା କଲେ? ପ୍ରେମ ବ୍ୟାପାରକୁ ନେଇ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସମ୍ପର୍କୀୟ ଅଙ୍କଲ ସନ୍ଦେହ ପ୍ରକାଶ କରିଛନ୍ତି। ଅଙ୍କଲଙ୍କ ଯୋଗୁଁ ବିଭିନ୍ନ ସମୟରେ ଶୁଭଲକ୍ଷ୍ମୀ ଚାପରେ ରହୁଥିଲେ ବୋଲି ଅଭିଯୋଗ ଆସିଥିଲା। ସିଏ ଭଲ ପାଉଥିଲା, ତାପରେ ସିଏ ଯେହେତୁ ମାନେ ଦି ଜଣଙ୍କୁ ଭଲ ପାଉଥିଲା ବୋଲି ଶୁଣିଲି, ତ ତା ଭିତରେ ଭିତରେ ତାଙ୍କ ଭିତରେ କଣ ଡିଷ୍ଟର୍ବାନ୍ସ ଥିଲା, କିମ୍ବା ମାନେ ସେ ନିଜେ ତା ପକ୍ଷରେ ରଖିପାରିଲାନି, ମୁଁ ଦି ଜଣଙ୍କୁ ଭଲ ପାଉଛି କି ମୁଁ କାହା ପାଖକୁ ଯିବି, କିମ୍ବା ତାକୁ କିଏ ବ୍ଲାକମେଲ କରୁଥିଲା। ଇଭେନ୍ ସେ ମୋ ଘରକୁ ଗଲା ପରେ ବି ସେ କାହା ସାଙ୍ଗସାଥି ପାଖରେ ମିଶିକି କଣ କି ପୁରା ଡ୍ରିଙ୍କ ବି କରୁଥିଲା। କଲ୍ ଡିଟେଲ ରିପୋର୍ଟରେ ଅଛି କି ସୁରାଗ? ପୁରୁଷ ବନ୍ଧୁ ଅନିଲକୁ ଡାକି ପଚରାଉଚରା। ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାରେ ପୋଲିସ ନିକଟକୁ ଆସିଛି କଲ୍ ଡିଟେଲ୍ସ ରିପୋର୍ଟ। କୁହାଯାଉଛି, ଏଥିରେ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। କଲ୍ ଡିଟେଲ ରିପୋର୍ଟରୁ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ କାହା ସାଙ୍ଗେ କଥା ହୋଇଥିଲେ ସେ ବିଷୟରେ ଜାଣିବା ପାଇଁ ସିଡିଆର ରିପୋର୍ଟ ମଗାଯାଇଥିଲା। ପ୍ରଥମ ବୟଫ୍ରେଣ୍ଡ ସଞ୍ଜୟଙ୍କୁ ଡାକି ପଚରାଉଚରା ପରେ ଦ୍ୱିତୀୟ ବୟଫ୍ରେଣ୍ଡ ଅନିଲକୁ ଥାନାକୁ ଡାକି ଜେରା କରାଯାଇଛି। ସିଡିଆର ଥାନାବାଲା ରିସିଭ୍ କରିଛନ୍ତି ଆଉ ତା ଉପରେ ଦେଖାଯାଉଛି। ଏବେ ସୁଦ୍ଧା ଆମକୁ କୌଣସି ବି ସସ୍ପିସିୟସ୍ ୟା ଏମିତି ଆକ୍ଟିଭିଟି କାହାର ତରଫରୁ ବି ଜଣାପଡ଼ିନି। ଦେଖନ୍ତୁ, ଫ୍ୟାମିଲି ଲୋକ, ତାଙ୍କର ସାଙ୍ଗସାଥି ଯେତେ ଅଛନ୍ତି, ଯେତେ ଲୋକଙ୍କ ସାଙ୍ଗରେ ବି ସେ କ୍ଲୋଜ୍ ଥିଲେ, ସମସ୍ତଙ୍କୁ ପଚରାଉଚରା କରାଯାଇଛି। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଆତ୍ମହତ୍ୟା ବୋଲି ସ୍ପଷ୍ଟ ହୋଇସାରିଛି। ନିଶା ସେବନ କରିଥିବା ସନ୍ଦେହରେ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି, କଲ୍ ଡିଟେଲ ରିପୋର୍ଟରୁ ବାହାରିବ କି ସତ? କ'ଣ ପାଇଁ ଚାପରେ ଥିଲେ ଶୁଭଲକ୍ଷ୍ମୀ? ମୃତ୍ୟୁ ପୂର୍ବରୁ କାହା ସହ କଥା ହୋଇଥିଲେ? ମୃତ୍ୟୁ ପଛରେ ବ୍ଲାକମେଲିଂ ନା ଅନ୍ୟ କାରଣ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।